ଆଶ୍ୱିନ କୃଷ୍ଣପକ୍ଷ ଅଷ୍ଟମୀ ତିଥିରୁ ଆରମ୍ଭ ହୋଇଛି ମା ଭଗବତୀଙ୍କ ଷୋଡ଼ଶ ପୂଜା। ସହସ୍ର କୁମ୍ଭ ବରଣ ପରେ ଚାଲିଛି ମାଙ୍କ ନିଆରା ଦଶହରା ପର୍ବ। ରାଜ୍ୟର ଅନ୍ୟ ଶକ୍ତିପୀଠଠାରୁ ଭିନ୍ନ ଆଉ ସ୍ୱତନ୍ତ୍ର ଏହି ପୀଠର ନିଆରା ପରମ୍ପରା ହେଲା ପ୍ରତୀକାତ୍ମକ ନରବଳି। ଇଏ ହେଉଛନ୍ତି ବାଲୁଗାଁ ସିଙ୍ଗେଶ୍ୱର ଗାଁର ରବୀନ୍ଦ୍ର କୁମାର ଜେନା। ପ୍ରତୀକାତ୍ମକ ନରବଳି ଭାବେ ରବୀନ୍ଦ୍ରଙ୍କୁ ସମର୍ପଣ କରାଯାଏ ମାଙ୍କ ପାଖରେ, ତେଣୁ ତାଙ୍କ ନାଁ ପଡ଼ିଯାଇଛି ବଳି ଜେନା। କୁହାଯାଏ ପୂର୍ବରୁ ମାଙ୍କ ପାଖରେ ନରବଳି ଦିଆଯାଉଥିଲା, ଏବେ ସମର୍ପଣ କରାଯାଉଛି ପ୍ରତୀକାତ୍ମକ ନରବଳି। ମୁଁ ବସିଛି ଯେଉଁ କୁମ୍ଭଟି ପକେଇବେ, ସେ ସାତ ଘରକୁ ଆସିବେ, ତାପରେ ଘଣ୍ଟ କାଳି ମସଲା ଧରିକି ଯାଇକି ଆଜ୍ଞା କରିବେ। ଆଜ୍ଞା କରି ମୋତେ ଉପରେ ନଚେ ନଚେ ଆଣିବେ ସାତ ଘର ଆଠି, ସେଇଠି ମୁଣ୍ଡିଆ ମାରି ଦେଇକି ଗୋଡ଼ ହାତ ଭଙ୍ଗା କରିକି ଆଣିକି ଶୁଆଇ ଦେବେ ସେ ଘରେ। ଷୋଡ଼ଶ ପର୍ବର ପ୍ରଥମ ଦିନରେ ଘର ତ୍ୟାଗ କରି ମାଙ୍କ ପାଖରେ ସମର୍ପିତ ହୋଇଥାନ୍ତି ବଳି ଜେନା। ପୂର୍ଣ୍ଣ କୁମ୍ଭ, ଧୂପ, ଦୀପ ଓ ଅରୁଆ ଚାଉଳରେ ବନ୍ଦାପନା କରି ବିଦାୟ ଦେଇଥାନ୍ତି ପରିବାର। ଗ୍ରାମ ଦେବତାଙ୍କ ପାଖରେ ମୁଣ୍ଡିଆ ମାରି ଏକ ମୁହା ହୋଇ ଭଗବତୀଙ୍କ ବାପଘର ଦକ୍ଷେଶ୍ୱର ମନ୍ଦିରରେ ପ୍ରବେଶ କରନ୍ତି ବଳି ଜେନା। ସନ୍ଧ୍ୟାରେ ପୂଜାର୍ଚ୍ଚନା ସାରି ମୁଖ୍ୟ ମନ୍ଦିରକୁ କାଠି ଠାକୁରାଣୀ ଓ କନକ ଦୁର୍ଗାଙ୍କ ସହ ଯାଇଥାନ୍ତି। ପିଢ଼ି ପରେ ପିଢ଼ି ବଳି ଜେନାଙ୍କ ପରିବାର ଏମିତି ମାଙ୍କ ପାଖରେ ନିଜକୁ ସମର୍ପି ଦେଇଛନ୍ତି ପ୍ରତୀକାତ୍ମକ ବଳି ରୂପରେ। ଆମେ ସେମିତି ତାଙ୍କୁ ଆରାଧନା କରି ରହିବୁ, ତାଙ୍କ ପାଖରେ ତ ସିଏ ଅଛନ୍ତି ଆମର, କିଏ ମରୁ ହଜୁ ଯାହା କରୁ ସେ କିଛି ଜାଣିବେନି, ତାଙ୍କର କିଛି ନାହିଁ। ଆଉ ସେ ଯିବେ ଯାଇକି କୁମାରପୂର୍ଣ୍ଣିମା ଦିନ ଆସିବେ। ପ୍ରାଚୀନ କାଳରେ ଏଇ ପୀଠରେ ମାଙ୍କ ପାଖରେ ସମସ୍ତ ବଳି ପ୍ରଥା ଭିତରେ ପଶୁ ଉପପଶୁ ଏବଂ ମହାପଶୁ ବଳି ପ୍ରଥା ଭିତରେ ନରବଳି ପ୍ରଥା ମଧ୍ୟ ପ୍ରଚଳିତ ଥିବାର ପରମ୍ପରା କାହିଁ କେଉଁ କାଳରୁ ଚଳି ଆସିଥିବା ଭିତରେ ବର୍ତ୍ତମାନ ତାହାକୁ କେବଳ ଉତ୍ସର୍ଗ ଆକାରରେ ପାଳନ କରାଯାଉଛି। ମାଙ୍କ ପୀଠରେ ପ୍ରଥମ ଆଠ ଦିନ ମହାଳୟା ଅମାବାସ୍ୟା ଯାଏଁ ଭିତର ପର୍ବ ଏବଂ ପ୍ରତିପଦାଠାରୁ ମହାନବମୀ ଯାଏଁ ଅନୁଷ୍ଠିତ ହୋଇଥାଏ ବାହାର ପୂଜା। ଏହି ସମୟରେ ମନ୍ଦିରରେ ସ୍ୱତନ୍ତ୍ର ପୂଜା ନୀତି ସହ ବଳିନାଟ ହୋଇଥାଏ। ପୂର୍ବରୁ ଭଗବତୀ ପୀଠରେ ଶହ ଶହ ସଂଖ୍ୟାରେ ମାନସିକ ବଳି ଭାବେ ଛେଳି ବଳି ଦିଆଯାଉଥିଲା, ଏପରିକି ପାରିକୁଦ ରାଜା ମହାପଶୁ ରୂପେ ଗୋଟିଏ ମଇଁଷି ବଳି ମଧ୍ୟ ଦେଉଥିଲେ। ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ 2009ରୁ ପୀଠରେ ବଳି ପ୍ରଥା ବନ୍ଦ ରହିଛି। ଏହି ପର୍ବରେ ବଳି ସମ୍ପୂର୍ଣ୍ଣ ବନ୍ଦ ହୋଇଥିବା ବେଳେ ବଳି ଜେନା ଏବେ ବାଣପୁର ଭଗବତୀରେ ନିଆରା ପରମ୍ପରା। ବାଣପୁରରୁ ଶକ୍ତିପ୍ରସାଦ ମହାପାତ୍ର, ଓଟିଭି।